ହ୍ୟାଲୋ, ହଁ ହଁ, କେଉଁଠି ତୁମେ? ଏ ଭଗବାନ, କ'ଣ ତୁମକୁ କିଛି କ'ଣ କ'ଣ ହାଲ ବଦଳରେ ମାତେ ମାତେ କହିଲଣି, ମୁଁ କିଛି ବୁଝିପାରୁନି। ତମେ କ'ଣ କେଉଁ ଆଶ୍ରମ ଫାଶ୍ରମ ପଳେଇଲ ନା କ'ଣ? ଗାଈ ଚରେଇବା ବୋଧେ ପଳେଇଲ, କୃଷ୍ଣ ହେଇଗଲାଣି ନା କ'ଣ? ମୁଁ ବୁଝିପାରୁନି, କ'ଣ ଗାଈ ବୋବା ବୋବି କରେନି, ବାଛୁରୀ ଫାଛୁରୀ ସିଟି ଡେଉଁଛନ୍ତି, ମୁଁ କିଛି କେଉଁଠି ଗୁହାଳେ? କିଭଳିଆ ଦିନ ଆଜି! କେତେ ଲୋକ କେତେ ଲୋକଙ୍କୁ କେତେ ଅସୁବିଧା ଭିତରେ କେତେ ପ୍ରକାର ବାଟ କରିକିରି କେତେ କେତେ ଜାଗାରେ ଦେଖା କରୁଛନ୍ତି। ତମର ଦେଖା ଦର୍ଶନ ନାହିଁ, ମୁଁ ସକାଳୁ ତିନି ହଳ ଡ୍ରେସ୍ ଚେଞ୍ଜ କରିସାରିଲେଣି ତମକୁ ଦେଖା କରିବି ବୋଲି। ଆଜି ଭଳିଆ ଦିନ ଆଉ ଆସିବ? ନା ନା ନା, ମୁଁ ପଚାରୁଛି, ଆଜି ଭଳିଆ ଦିନ ପୁଣି ଏ ଦିନଟା ଗଲେ ଯାଇକି ବର୍ଷେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଚକୋଲେଟ୍ ଡେ ଗଲା, ଗୋଟେ ଚିନି ଟିକିଏ ବି ନାହିଁ। ହଗ୍ ଡେ ଗଲା, ସେଥିରେ କିଛି ନାହିଁ। ମୁଁ ଏଇ ଖୁମ୍ବକୁ ଗଛ ମୂଳେ ଠିଆ ହେଲି, କାହାକୁ ଗୋଟେ ମୁଁ କୁଣ୍ଡେଇ ପକେଇବି ବୋଲି କିଛି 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 ମିଳିଲାନି। ହେଇ ଟେଡ଼ି ଡେ ଗଲା, ଗୋଟେ କଣ୍ଢେଇ ହେଲେ ଥାଆନ୍ତା, ଗୋଟେ ଚିତ୍ରରେ ପଠେଇଦେଲା ଗୋଟେ ଛୋଟିଆ କଣ୍ଢେଇଟା, ସେଇଆକୁ ଦେଖିକିରି ମୁଁ ରହିବି? ମୁଁ କ'ଣ ଛୋଟ ପିଲା, ନର୍ସରୀ ପିଲା? ମୁଁ କିଛି ବୁଝିପାରୁନି ତୁମ କଥା। ତୁମର ଗୋଟେ କମିଟମେଣ୍ଟ ବୋଲି କିଛି ନାହିଁ। କୌଣସି ସମୟରେ ତୁମେ ଠିକ୍ ସମୟରେ ମୋତେ ମୋ ପାଖରେ ଆସି ପହଞ୍ଚି ପାରିଲନି, ସବୁବେଳେ ଧୋକା ଦେଇ ଚାଲିଲ। ଆଜି ଯେମିତି ହେଲେ ଆସ, ମୁଁ ତୁମକୁ ଅପେକ୍ଷା କରିଛି, ନହେଲେ ଖାଇବିନି, ପିଇବିନି, ଉଠିବିନି, ବସିବିନି, ଏଇଠି ଖୁଣ୍ଟ ଭଳିଆ ଠିଆ ହେବି। କ'ଣ ତୁମେ ମୋତେ ଭାବିଛ? ତୁମକୁ ବାରମ୍ବାର କହିଛି ବର୍ଷେ ଆଗରୁ ଏଇ ଦିନରେ କୁଆଡ଼େ ଯିବନି, ଏଇ ଆଠ ଦିନ ମୋ ପାଖରେ ରହିବ ବୋଲିକି। କେତେ ଲୋକ ମୋରି ସାଙ୍ଗରେ ଚିହ୍ନା ପରିଚୟ ଲୋକ ସବୁ, ହେଇ ଗୋଟେ ଚକୋଲେଟ୍ ଆଣିଛି ସ୍ୱରୂପା, ତା ବୟଫ୍ରେଣ୍ଡ ଦେଇଛି କେଡ଼େ ବଡ଼ ଚକୋଲେଟ୍, ତୁମେ ଚକୋଲେଟ୍ ଯେତିକି ହାଇଟି ତା ହାଇଟି ସେତିକି ବଡ଼। ଗୋଟେ ଟ୍ରେଡ଼ି ଦେଇଛି କଣ୍ଢେଇ, ସେ କଣ୍ଢେଇରେ ବ୍ୟାଟେରୀ ପକେଇଦେଲେ ସେ ଆଇ ଲଭ୍ ୟୁ କହୁଛି, ପୁଣି ଆଉ ଗୋଟେ ସୁଇଚ୍ ମାରିଦେଲେ ସେ ନାଚୁଛି, ତାପରେ ପୁଣି ଗୋଟେ ସୁଇଚ୍ ମାରିଦେଲେ କଥା କହୁଛି, ପ୍ରବଚନ ଦେଉଛି, କେତେ କଥା। ତୁମେ କ'ଣ ହଠାତ୍ ଏତେ ଶୀତଳ ହେଇଗଲ? କ'ଣ ତୁମେ ଗୋଟେ ବାବାଙ୍କ ଭଳିଆ କଥାବାର୍ତ୍ତା କଲଣି? ମୁଁ କିଛି ବୁଝିପାରୁନି, କ'ଣ ହେଇଛି ତୁମେ ତୁମେ ଆସି ମୋତେ ଦେଖାଗଲ? ନାଇଁ ନାଇଁ, ତୁରନ୍ତ ଆସ, ମୁଁ ତୁମକୁ ଅପେକ୍ଷା କରିଛି। ଭିଡ଼ିଓ କଲ୍ ଫିଡ଼ିଓ କଲ୍ ମୁଁ କିଛି କରିବିନି। ଆସିବଟି? ଆଉ ଯଦି ନ ଆସିଲ, ମୁଁ ତୁମକୁ ଏଇଠି ଦଶ ମିନିଟ୍ରୁ ପନ୍ଦର ମିନିଟ୍ ଅପେକ୍ଷା କରିବି, ତାପରେ ମୋତେ ଆଉ ଫୋନ୍ କରିବନି କି ମୋ ସହିତ ଦେଖା କରିବାକୁ ଚେଷ୍ଟା କରିବନି। ରଖିଲି, ଗୁଡ଼୍ ବାଏ, ଗୁଡ଼୍ ଗୁଡ଼୍ ବାଏ। ଆରେ, ଆଗକୁ ଟିକିଏ ଟାଣ ପାଣି ଦରକାର ଥିଲା ଆଉ କଥା, ମୋତେ ଚିକଣିଆ ଚିକଣିଆ କଥା କହିଦେଇକିରି କୁଆଡ଼େ ପଳେଇଛି ହେଇ। ହଁ, କିଏ ଚଣ୍ଡନ? ନାଇଁ ନାଇଁ, ବର୍ତ୍ତମାନ ସିଏ ଆସିବ, ତୁମେ ଆଉ ଇଏ ସମୟରେ ମୋତେ ଆଉ ଡିଷ୍ଟର୍ବ କରନା। ତୁ ତ ଆସିଲୁନୁ ଆସିଲୁନୁ, କିଛି ଦେଲୁନୁ, ପୁଣି ତାକୁ କାହିଁ କହୁଛୁ? ମୋର ଯେ ପର୍ମାନେଣ୍ଟ ବୟଫ୍ରେଣ୍ଡ, ସେ ଆସୁ ଧୟା କ'ଣ? ସେ ସିନା ଦେଖିବାକୁ ସେମିତି, ତା'ର କିନ୍ତୁ ବାଣ ପ୍ରବଳ, କେତେ ଇନକମ୍ ସେଇଟା ଜାଣିବା ଅଛି ନା ନାହିଁ? ହଉ ହଉ ହଉ, ଟିକେ ରଖ। ମ୍ୟାଡ଼ାମ୍, ମୋତେ ଡାକୁଥିଲ କି? ମୁଁ ତ କାହିଁ ତୋତେ ଡାକିନି। ମ୍ୟାଡ଼ାମ୍, ଆପଣଙ୍କ ପୁଅ ହଜି ଯାଇଛି। ମୋ ପୁଅ ହଜି ଯାଇଛି? ଚପ୍, ମୁଁ ଏପର୍ଯ୍ୟନ୍ତ ବାହା ହେଇନି, ବ୍ୟାଚଲର୍ ଅଛି, ମୋର ପୁଅ ହେଇକି ତୁମକୁ ଦେଖାଉ ସେଇଭଳିଆ ଦେଖାଯାଉଛି। ହଉ, ଜୋର କାଟିଲା, ଏ କଥା ମୋର ମନେ ରହିଲା। ମ୍ୟାଡ଼ାମ୍, ହଁ, ଯାତ୍ରା ପାର୍ଟିରେ ବୋଧେ ଭିଲିଆନ ଫିଲିଆନ। ହଁ, ମନେ ରହିଲା, ବହୁତ ଜୋର କାଟିଲା, କ'ଣ ଆଲୁଅ ହେଇଗଲା, କଷ୍ଟ ଲାଗିଲା, କଷ୍ଟ ଲାଗିଲେ ମୋର କ'ଣ ହେଇଗଲା? କିଛି ହେଇନି, ଆଗକୁ ହବ। ତୁ କିଏ ବେ? ମୁଁ କିଏ ଜାଣିବ ପରେ? ହଁ, ଜାଣିବି ପରେ। ହେଇ, ତୁ ଆଇଛୁ, ପୁଣି ଦୁଇଟା ଗୁଣ୍ଡା ଧରିକି ଆଇଛୁ, ସେ ଗୁଣ୍ଡା ପୁଣି ଆଗରୁ ମାଡ଼ ଖାଇଛୁ। ହେଁ, ତୁ କ'ଣ ଭାବୁଛୁ ମୁଁ ମୋତେ ଠିକ୍ ହେଁ କ'ଣ ତୁମେ ତୁମ ଭିତରେ ମାଡ଼ ହେଲାଣି? ସିଏ କିଏ ତୋତେ ମାରୁଛି? ମୁଁ କ'ଣ ଜାଣିପାରୁଛି? ତୋର ପ୍ରକୃତି ହେଲା ମାଡ଼ ଖାଇବା, ଚାଲୁ ଯା। ସେ ତୋରି ଭଳିଆ ଗୋଟା କିଏ ଆସିବ ଆଉ କ'ଣ? ମହୁ ଫେଣା ଦେଖିଲେ ସମସ୍ତେ ଯେମିତି ଉଡ଼ିକିରି ଆସନ୍ତି, ସେମିତି ଆସୁଛନ୍ତି ଗୁଡ଼ ଭାଙ୍ଗ। ଏପଟେ ଗୋଟା ବାଜିଲା, ଏପଟେ ବି ସେ ଭରି କରିଦେଲା, ଆସୁଛି ମ୍ୟାଡ଼ାମ୍, ମନେ ରହିଲା। ହଁ, ମନେ ରହିଲା ରହିଲା ରହିଲା, କ'ଣ ଆଲୁଅ ହେଇଗଲା? ତୁ ପୁଣି କିଏ କ'ଣ? ତମେ ମୋତେ ଜାଣିପାରୁ ନା? ମୁଁ ତ ଜୀବନରେ କେବେ ଦେଖିନି, ଜାଣିପାରିବି କି? ଫୋନରେ କଥା ହଉଥିଲେ, ତମେ କ'ଣ ଆଠ ବର୍ଷର ସମ୍ପର୍କ ତମେ ପୁରା ଭୁଲିଗଲ? ଆଠ ବର୍ଷ ମୁଁ ଜାଣିଛି, ସେ ଟୋକା ଯେମିତି ଆସିଥିଲା ସେମିତି, ମୁଁ ତ ପେଣ୍ଟିଂ ହେଇକିରି ପଦାକୁ ବାହାରିଲା ମାନେ ହାଉ ଯାଉ ଖାଲି, ଆଉ ଯିଏ ନାହିଁ ସେ ମାଡ଼ି ଆସିବେ ହେଲା। ଆଠ ବର୍ଷ ମୁଁ ବା ଡଙ୍କ ଡଙ୍କ କଙ୍କି, ତମ ନା କିଏ କଙ୍କି ଦେଲା କେ? ତମେ ଦେଖିଲା ବେଳକୁ ହାତୀ, ତମେ ମୋତେ ଛୁଅ ନା ତମେ। Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387-82020.